ଏଇଟା ହେଲା ଲାଟେଷ୍ଟ ମଡ଼େଲଟା। ଏହାର ପୁରୁଣା ମଡ଼େଲ ଥିଲା ଯେଉଁଟାକି ୟା ଉପରେ ସୁଇଚ୍ ରହୁଥିଲା। ଏବେ ଏଠି ସୁଇଚ୍ ନାହିଁ, ଏଠି ଟର୍ଚ୍ଚ ଅଛି, ଦେଖିପାରୁଥିବେ ଭିତରେ ଟର୍ଚ୍ଚ ଅଛି। ଏଇଟା କଭର ଲଗା ହେଇଛି। ଆଉ ଏଇ ଯେଉଁ ଜିନିଷଟା ଆସେନି, ଏଇଟା ମୁଁ ନିଜେ ତିଆରି ତ ନୁହେଁ, ଏଇଟା ଗୋଟେ ଲଗେଇଛି ଏକ୍ସଟ୍ରା। କାହିଁକିନା ଯେଉଁ ଆମେ ଯେତେବେଳେ ଫାଇଣ୍ଡର କେବୁଲ୍ ଲଗେଇବା, ଫାଇଣ୍ଡର କେବୁଲ୍ ମାନେ ଏଠି ଗୋଟେ ଲାଗିବ ଯେଉଁ ଇଏ, ଆଉ ତାପରେ ଆଣ୍ଟିନା ଏଲ୍ଏନ୍ବିରେ ଲାଗିବ ସିଗ୍ନାଲ ପାଇଁ, ବୁଝିପାରିଲେ। ଯଦି ଆମେ ବାରମ୍ବାର ଖୋଲା ଲଗା କରିବା ଦେହରେ। ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଅଭିଜିତ ବ୍ଲଗ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟା ହେଲା ଆମେ ଏଇ ୟୁରି ମିଟର ବିଷୟରେ ଆପଣଙ୍କୁ କିଛି ବୁଝେଇବାକୁ ଚାହୁଁଛି। ୟୁରି ମିଟର ଯାହା ବିନା ଆଣ୍ଟିନା କାମ ଟୋଟାଲ ହେଇପାରିବ ନାହିଁ। ଇଏ ହେଲା ମେନ୍। ୟା ବିନା ସିଗ୍ନାଲ ଫିଗ୍ନାଲ ଆପଣ କିଛି କରିପାରିବେ ନାହିଁ। ତ ଇଏ ନାହିଁ ମାନେ କାମ ବି ନାହିଁ। ଠିକ୍ ଅଛି, ଡ୍ରିଲ୍ ନଥିଲେ ତ କଣ୍ଟା ବାଡ଼ି ହେଇଯିବ, କିନ୍ତୁ ଇଏ ଯଦି ନଥିବ କାମ କରିପାରିବେ ନାହିଁ। ତ ଆ ବିଷୟରେ କିଛି ଜାଣିବା। ୟାର ଗୋଟେ ଓଲ୍ଡ ଆସୁଥିଲା, ଏବେ ତ ନୂଆ ମଡ଼େଲ। ଏଇଟା ବେଷ୍ଟ ଆସୁଛି ସବୁଠୁ, ମାନେ କମ୍ ପ୍ରାଇସ୍ରେ। ହାରାହାରି ସେଇ 4-5 ହଜାର କି 6,500 ଭିତରେ ପଡ଼ୁଛି। ମୋର ଏକ୍ଜାକ୍ଟଲି ଆଉ ମନେ ନାହିଁ, ଆପଣ ଗୁଗଲରେ ଚେକ୍ କରିଦେବେ। ୟୁରି ମିଟର, ୟୁରି SM999 ମଡ଼େଲ ୟାର, ୟୁରି SM999। ଠିକ୍ ଅଛି, ଏଇ ମିଟରଟା ଏବେ ଲାଟେଷ୍ଟ, ଏଇଟା ଭଲ ଆସୁଛି। ଟାଟା ସ୍କାଏ କରିପାରିବେ, ଏୟାରଟେଲ୍ କରିପାରିବେ, ଡିସ୍ ଟିଭି କରିପାରିବେ, ଭିଡ଼ିଓ ଗନ୍ କରିପାରିବେ, ଡିଡି ଫ୍ରି ଡିସ୍ କରିପାରିବେ। ସବୁର ଫ୍ରିକ୍ୱେନ୍ସି ଆ ଭିତରେ ଅଛି। ତ ଚାଲ ଦେଖିବା ଆ ବିଷୟରେ କିଛି ଜାଣିବା। ୟୁରି ଏଇଠି ଲେଖା ହେଇଛି, SM999DX ମଡ଼େଲ। ଏଇଟା ଆଗରୁ ଆସୁଥିଲା ଏଠି ସୁଇଚ୍ ଆସୁଥିଲା, କିନ୍ତୁ ଏବେ ଏଠି ସୁଇଚ୍ ଆସୁଛି। ସେ ଛାଡ଼ି ଦିଅନ୍ତୁ, ଆପଣ ଏଇ ମଡ଼େଲଟା ହିଁ ଆଣିବେ। ଏଇଟା ଯେଉଁ ଲଗା ହେଇଛି, ଏଇଟା ଏକ୍ସଟ୍ରା ମୁଁ ଲଗେଇଛି କିଣିକି। କାହିଁକିନା ଯଦି ଆମେ ଏଇ ଥ୍ରେଡ଼ରେ ବାରମ୍ବାର ଗୋଟେ ଯେଉଁ ଫାଇଣ୍ଡର କେବୁଲ୍ ଆମର ଲାଗିବ ଏଠୁ ଆଣ୍ଟିନାକୁ ସବୁବେଳେ ଖୋଲାଖୋଲି କଲେ ଥ୍ରେଡ଼ଟା ଖରାପ ହେଇଯିବ। ତା ଫଳରେ କ'ଣ କି ଆଉ ୟାର ଥ୍ରେଡ଼ ଆସିବନି, ପୁରା 5,000 ଟଙ୍କାଟା ମାଟିରେ ମିଶିଯିବ। ସେଥିପାଇଁ ଏଇଟା ଗୋଟେ ଏକ୍ସଟ୍ରା ଲଗେଇ ଦେଇଛି। ଯଦି ଆମେ ଫାଇଣ୍ଡର କେବୁଲ୍ ଲଗେଇବା ଏଠୁ ଆଣ୍ଟିନାକୁ ଲାଗିବ, ତ ଏଇଟା ଖରାପ ହେବ। ଏଇଟା ଖରାପ ହେଲେ 10-20 ଟଙ୍କା ଖରାପ ହେବ ଏ ପିନ୍ଟା। ତ ବୁଝିପାରିଲେ ଏଇଟା କାହିଁ ଲାଗିଛି। ଛାଡ଼ନ୍ତୁ, ଏବେ ନେକ୍ସଟ ଏଠୁ ଆମେ ଅନ୍ କରାହେବ। ଏଠି ଅନ୍ ହେଇଗଲା। ଅନ୍ କଲା ପରେ ଆପଣ କୁଆଡ଼ିକି ଯିବା ଦରକାର ନାହିଁ। ଏଠି ସାର୍ଟ ସେଟିଂ ଅଛି, ସିଗ୍ନାଲ ସ୍କାନ୍ ଅଛି, ଟୁଲ୍ସ ଅଛି। ଦେଖାଉଛି କି ନାହିଁ, ଗୋଟେ ମିନିଟ୍ ତଳକୁ କରିଦିଏ, ଦେଖାଯିବ। ଦେଖା ହେଲା। ଆପଣ କୁଆଡ଼େ ଯିବେ, ଏପଟକୁ ଯିବେ। ଏଇ ଦେଖନ୍ତୁ, ଏଇସବୁ ମିଟର ଅଛି। ସାର୍ଟ ସେଟିଂ ଓକେ କରିବେ, ତାପରେ ଓକେ। ଓକେରେ ଦେଖନ୍ତୁ ମୋର ଭିଡ଼ିଓ ଗନ୍ଟା ପୁରା ସିଲେକ୍ଟ ହେଇକି ଅଛି। ଏଇଟା ଯେଉଁ ଉପରେ ଆସିଛି ଭିଡ଼ିଓ ଗନ୍, ମାନେ ଏଇଟା ଭିଡ଼ିଓ ଗନ୍ ସିଗ୍ନାଲରେ ଆପଣ ଦେବେ। ଠିକ୍ ଅଛି, ଏଠି ଫାଇଣ୍ଡର କେବୁଲ୍ ଲଗେଇବେ, ଆଉ LNBରେ ଲାଗିବ ଫାଇଣ୍ଡର କେବୁଲ୍, ମୁଣ୍ଡକୁ ମୁଣ୍ଡ। ଠିକ୍ ଅଛି, ସେମିତି ଯଦି ଅଲଗା କ'ଣ ଖୋଜିବାକୁ ଚାହିଁବେ ତାହେଲେ ଏଇଠି ପୁଣି ବ୍ୟାକ୍ କରିବେ। ଏଇଠି ଦେଖନ୍ତୁ ସବୁ ପ୍ରକାର ନାଁ ଅଛି। ବିଗ୍ ଟିଭି ଉପରେ ଲେଖା ହେଇଛି, ତଳକୁ ଆସିଲେ ଡିସ୍ ଟିଭି, ଏୟାରଟେଲ୍, ଡିଡି ଡାଇରେକ୍ଟ, ଟାଟା ସନ୍ ଡାଇରେକ୍ଟ, ଟାଟା ସ୍କାଏ। ଯାହାକୁ ସିଲେକ୍ଟ କରିବେ ଓକେ କରିଦେବେ। ଠିକ୍ ଅଛି, ଏଠି ଆସିଲା ଟାଟା ସ୍କାଏ ସିଗ୍ନାଲ। ଟାଟା ସ୍କାଏରେ କରୁଛନ୍ତି ତ ଟାଟା ସ୍କାଏରେ କରିବେ। ସେଇଭଳିଆ ଯାହା ବି ଦରକାର ଏଇଠୁ ଆପଣ, ଯଦି ବାଇଚାନ୍ସ ଭୁଲ ହେଇଛି ରିଟର୍ନ ମାରିଦେବେ, କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ ରିଟର୍ନ ମାରିଦେଲି। ପୁଣି ଅନ୍ କଲେ, ଅନ୍ କଲା ପରେ ସିଗ୍ନାଲ ସ୍କାନ୍କୁ ଯାଇକି ଓକେ କରିବେ। ଓକେ କଲା ପରେ ସେ ଟାଟା ସ୍କାଏ ସିଲେକ୍ଟ କରିଥିଲେ, ଟାଟା ସ୍କାଏରେ DTH ରହିଲା। ନଚେତ୍ ପୁଣି ଏଇ ବଟନଟା ମାରିକି ଆପଣ ଯଦି ଏୟାରଟେଲ୍ କରୁଛନ୍ତି ଏୟାରଟେଲ୍କୁ ପଳାଇବେ। ଏୟାରଟେଲ୍ ଦେଇକି ଓକେ, ବାସ୍ ଏଇଟା ଜାଣିଗଲେ। ଫ୍ରିକ୍ୱେନ୍ସି ହେଇ ଦେଖନ୍ତୁ ସବୁ ଲେଖା ହେଇକି ଅଛି ଏଠି। ଫ୍ରିକ୍ୱେନ୍ସି ସିମ୍ବଲ ରେଟ୍ ସବୁ ରେଡ଼ି ହେଇକି ଅଛି। ଏଠି ଭର୍ଟିକାଲ ଅଟୋ ଏରା ଛାଡ଼ି ଦିଅନ୍ତୁ। ଯଦି କେଉଁଠି ମିଟରରେ ନାହିଁ, ଅଲରେଡ଼ି ମିଟରରେ ଥିବ, ତ ଯଦି କେଉଁଥିରେ ଫ୍ରିକ୍ୱେନ୍ସି ସେଟ୍ ହେଇନାହିଁ ତାହେଲେ କ'ଣ କରିବେ ନା ତଳକୁ ପଳେଇ ଆସିବେ। ଏଇଠି ରଖିଲେ ଫ୍ରିକ୍ୱେନ୍ସି ଉପରେ, ଫ୍ରିକ୍ୱେନ୍ସି ରଖିଲା ପରେ ପୁଣି ଏଇ ସୁଇଚ୍ଟା ମାରିବେ। ଠିକ୍ ଅଛି, ଇଏ ଦେଖନ୍ତୁ ଏ ସବୁ ଫ୍ରିକ୍ୱେନ୍ସିର ସେଟ୍ ଆସିଗଲା। ଆକ୍ଚୁଆଲି ଫ୍ରିକ୍ୱେନ୍ସି ସେଟ୍ ହେଇଛି ଆମର କେଉଁଥିରେ, 11,480 ଏଇଟା ହେଲା 2ରେ ଅଛି, 28,800 ଭର୍ଟିକାଲରେ ଅଛି। ଠିକ୍ ଅଛି, ଏଇଥିରେ ଅଛି। ଯଦି କେତେବେଳେ ଚେଞ୍ଜ ହେଇଯାଇଥିବ, ସେଟ୍ ହେଇନଥିବ, ଇଆଡ଼େ ସିଆଡ଼େ କୁଆଡ଼େ ସେଟ୍ ହେଇଥିବ, ଏଥିରେ ସେଟ୍ ହେଇଥିବ ଆସିଲାନି, ତ ଆପଣ ଏଇ ସିଗ୍ନାଲ ହିଁ କରିବେ। ଠିକ୍ ଅଛି, ଏଇ ଫ୍ରିକ୍ୱେନ୍ସିରେ ହିଁ କରିବେ। ଏସବୁ ବହୁତ ପ୍ରକାର ଫ୍ରିକ୍ୱେନ୍ସି ଅଛି, ବହୁତ ପ୍ରକାର ଅଛି, କିନ୍ତୁ ଯେଉଁଟା ଦେଖେଇଲି ସେଇ ଫ୍ରିକ୍ୱେନ୍ସିରେ ହିଁ କରିବେ, ଏୟାରଟେଲ୍ର ଚାଲିବ। ଠିକ୍ ଅଛି, ବୁଝିପାରିଲେ। ଏଇଟା ତଳ ଉପର ପାଇଁ ଏଇ ସୁଇଚ୍ ମାରିଥିଲି, ମାରିକି ଓକେ ଓକେ କରିଦେଲେ ସେ ପୁରା ସେଟ୍। ଠିକ୍ ଅଛି, ପୁଣି ରିଟର୍ନ କରିଦେବା। ଟାଟା ସ୍କାଏ ଦେଖିଦେବା।
टाटा स्काई देखिदवा ये देखो यहाँ टाटा स्काई फ्रिक्वेन्सी सब देखिए नोट कर दिंतु यहाँ टाटा स्काई यही सिग्नाल ही यहाँ चलो ठीक अच्छे देखी दिंतु सेम जिनस किसी असुविधा ना ये फ्रिक्वेन्सी लगे आंटीना लगे ट्रायंगल करेंगे चलला टाटा स्काई है आ रहा कौन डिश टीवी भी देखिए दूसरी ये है डिश टीवी देखी दिंतु सब फ्रिक्वेन्सी रेडी 12,688 27,500 आप यही गोटा ही मार्क करेंगे जदि कौटी भूल थी तो कौन कही ये आसो यहाँ मार जदि अलग कड़े से नहीं जाता हेनी कहीं जिते ट्रैकिंग कले भी आसीपर ना तो ऊपर ये जोटा अच्छी ये ही आप सेट करेंगे ठीक अच्छे ओके आउ कौटे रहा एम तो सब प्रकार जहाँ जहाँ देखिले सब से ये मीटर सांगे गोटे मिल आपको आडप्टर यहाँ चार्ज करने अच्छी चार्ज करने को गोटे यूएसबी कोड आउ कि ना ये टर्च भी अच्छी चाहिए टर्च भी जल पारे कौटी ना कौटी एगुराक सब छाड़ दिंतु एरा पछ कथा यूरी किणवे केवल आपंकर ये ही कम चलो आ कि दरकार नहीं ऑन करेंगे एपटू आने ओके करेंगे मीटर जमी देखी सेमती करेंगे चलला कम ठीक अच्छे बुझीगले डाउट क्लीयर बुझेदी जी पूरा जानी एत सियाड़े कुआड़े जा दरकार नहीं सिग्नाल स्कान को गले स्कान कले आते किसी दरकार नहीं यार तो से जहाँ रेट पड़े सी कहली या बिना काम हो पारे यही मॉडलटा बेस्ट मॉडल अच्छी एथरे किसी एपट सेपट ना आराम से आप ट्रैकिंग करेंगे ये मॉडल आणतु जब पिन भी मिलूँ पिन नहीं आसतु ना तो यहाँ थ्रेडटा खराब हो लगे काम करेंगे फ्रिक्वेन्सी आप देखते फ्रिक्वेन्सी जब ये भी नाला तो आप गूगल ही मार पारे एयरटेल डीटीएच फ्रिक्वेन्सी गूगल भी मारिक सेट कर देखिपारे तादर सेट करेंगे किसी असुविधा ना देखली केमती कौन सेट हम आउ कौन ये जाना नेक्स्ट आउ जहाँ जदि कौन असुविधा मेसेज कर मेसेज रे आपको रिप्लाई देदेवी ठीक अच्छे जब वीडियोटा भल लगे ताले लाइक टाक आउ सेयार करूँ न करूँ आप सब्सक्राइब टाक आग करदे ठीक अच्छे मुझे जानी आपको हृदय शिखाऊँगी आप भी शिखे ये काम करिया ओके से समय बाय बाय नेक्स्ट वीडियो।